ଏକଥା ସେହି ସମୟର ଗୋଟିଏ ବଡ଼ ଜଙ୍ଗଲରେ ଜଣେ ଘମଣ୍ଡି ସିଂହ ରହୁଥିଲା। ସେ ବହୁତ ଶକ୍ତିଶାଳୀ ଥିଲା ଏବଂ ପ୍ରତିଦିନ ବହୁତ ପଶୁମାନଙ୍କୁ ମାରି ଖାଉଥାଏ। ସବୁ ପଶୁ ସେଠାରୁ ଭୟଭୀତ ହୋଇ ରହୁଥିଲେ। ଗୋଟିଏ ଦିନ ସମସ୍ତ ପଶୁ ଏକଥା ହୋଇ କହିଲେ, ଯଦି ଆମେ ପ୍ରତିଦିନ ଗୋଟିଏ ପଶୁକୁ ସିଂହରାଜଙ୍କୁ ଦେଇଦେବା, ତେବେ ସେ ବାକିମାନଙ୍କୁ ଆଉ ମାରିବେ ନାହିଁ। ସିଂହ ଏହାକୁ ମାନିଲା, କାରଣ ସେ ଭାବିଲା, ଶିକାର ଆଉ କାହିଁକି କରିବି, ଯଦି ଖାଦ୍ୟ ନିଜେ ମୋ ପାଖକୁ ଆସିଯାଏ? ପ୍ରତିଦିନ ଗୋଟିଏ ପଶୁ ସିଂହଙ୍କ ପାଖକୁ ଯାଉଥିଲା। ଗୋଟିଏ ଦିନ ଚତୁର ଠେକୁଆର ପାଳି ଆସିଲା। ଠେକୁଆ ଭାବିଲା, ଯଦି ମୁଁ ସିଧାସଳଖ ଯାଏ, ସିଂହ ମୋତେ ଖାଇଦେବ। ମୋତେ ମୋର ବୁଦ୍ଧି ବ୍ୟବହାର କରିବାକୁ ପଡ଼ିବ। ଠେକୁଆ ଜାଣିଶୁଣି ଧୀରେ ଧୀରେ ଚାଲିଲା ଏବଂ ବିଳମ୍ବରେ ପହଞ୍ଚିଲା। ସିଂହ ରାଗରେ ଗର୍ଜି ଉଠିଲା, ଏତେ ଦେରି କାହିଁକି କଲୁ? ଏବେ ତୁମକୁ ଖାଇଦେବି। ଠେକୁଆ ନମ୍ରତାରେ କହିଲା, ମହାରାଜ, ମୁଁ ସମୟରେ ଆସୁଥିଲି, କିନ୍ତୁ ରାସ୍ତାରେ ଅନ୍ୟ ଗୋଟିଏ ସିଂହ ମିଳିଲା। ସେ କହିଲା ଯେ ସେ ହିଁ ଜଙ୍ଗଲର ଏକମାତ୍ର ସତ୍ୟ ସମ୍ରାଟ। ମୁଁ କହିଲି, ଆପଣ ସବୁଠୁ ଶକ୍ତିଶାଳୀ, କିନ୍ତୁ ସେ ଆପଣଙ୍କୁ ମଜା କଲା। ଏହା ଶୁଣି ସିଂହ ଅଗ୍ନିଗର୍ଭା ହେଲା। କେଉଁଠି ଅଛି ସେହି ସିଂହ? ମୋତେ ନେଇ ଚାଲ। ଠେକୁଆ ସିଂହକୁ ଗୋଟିଏ ଗଭୀର ପାଣି ଗୁଆ ପାଖକୁ ନେଲା ଏବଂ କହିଲା, ମହାରାଜ, ସେଠିରେ ସେ ରୁହେ। ଭିତରକୁ ଝାଙ୍କି ଦେଖନ୍ତୁ। ସିଂହ କୁଆକୁ ଝାଙ୍କିଲା ଏବଂ ନିଜ ପ୍ରତିଛବିକୁ ଦେଖିଲା। ରାଗରେ ସେ ଗର୍ଜି ଉଠିଲା। ଧ୍ୱନି ପୁଣି ଥରେ ପ୍ରତିଧ୍ୱନି ହୋଇ ଫେରିଲା। ସିଂହ ଭାବିଲା ଯେ ଅନ୍ୟ ସିଂହ ତାକୁ ଚ୍ୟାଲେଞ୍ଜ କରୁଛି। ସେ କୁଆରେ ଲାଫ ମାରିଲା ଏବଂ ଡୁବିଗଲା। ସବୁ ପଶୁ ଖୁସିରେ ଉଛୁଳି ପଡ଼ିଲେ ଏବଂ ଚତୁର ଠେକୁଆକୁ ଧନ୍ୟବାଦ ଜଣାଇଲେ।